କିନ୍ତୁ ଅତି ଆଶ୍ଚର୍ଯ୍ୟର କଥା ଯେ ଏତେ ବଡ଼ ଦେଶରେ ଆପଣ ଯଦି ଦେଖିବେ ତାହେଲେ ଯୋଉଥିପାଇଁ ରାଜନୈତିକ ଦଳର ଆବଶ୍ୟକତା ଥାଏ, ଯୋଉଥିପାଇଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ମାଧ୍ୟମରେ ରାଜନୈତିକ ଦଳଙ୍କୁ ଶାସନ କ୍ଷମତାକୁ ଅଣାଯାଏ, ସେ ସମସ୍ତ କାର୍ଯ୍ୟ ଯେମିତିକି ଭାରତବର୍ଷର ପ୍ରତି ପିଲା ଭଲ ପାଠ ପଢ଼ିବ, ଭଲ ସ୍କୁଲରେ ପାଠ ପଢ଼ିବ, କ୍ୱାଲିଟି ଏଜୁକେସନ୍ ଆମେ ଯାହାକୁ କହୁଛେ ସବୁ ପିଲାଙ୍କୁ ଦେବା ଆଜି ପର୍ଯ୍ୟନ୍ତ ପସିବୁଲ ନୁହଁ। ଆଜ୍ଞା ଭାରତବର୍ଷର ପ୍ରତ୍ୟେକ ପରିବାରର ବ୍ୟକ୍ତିକୁ ଗୋଟେ ଉଚ୍ଚ କୋଟିର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଜି ପର୍ଯ୍ୟନ୍ତ ପସିବୁଲ ନୁହଁ। ଭାରତବର୍ଷର ସବୁ ଯୁବକ ଯୁବତୀଙ୍କୁ ରୋଜଗାର ଦେବା ଆଜି ପର୍ଯ୍ୟନ୍ତ ହେଇପାରିନି। ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବା ଆଜି ପର୍ଯ୍ୟନ୍ତ ହେଇପାରିନି। ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁଠୁ ମୂଳ ପୁଞ୍ଜି ଯେଉଁ ସିଟିଜେନ୍ ତିଆରି କରିବା, ନାଗରିକ ତିଆରି କରିବା ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ରୋଜଗାର ନାହିଁ, ଆପଣଙ୍କର ଯେଉଁ ବେସିକ୍ ନର୍ମସ୍ ଅଫ୍ ଗଭର୍ନାନ୍ସ ଆମେ ଯେଉଁକୁ କହୁଛେ ସେଇଟା ନାହିଁ, ସ୍ୱଚ୍ଛତା ନାହିଁ, କରପସନ୍ ବିରୁଦ୍ଧରେ ସେମିତି ଏକ୍ଜାମ୍ପଲାରୀ ପଦକ୍ଷେପ ନାହିଁ। ଏ ସମସ୍ତ କ୍ଷେତ୍ରକୁ ଯେତେବେଳେ ଦେଖାଯାଏ ସେତେବେଳେ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଦେଖାଯିବ ଯେ ଯେତେ ରାଜନୈତିକ ଦଳ ଥିଲେ ବି ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଭବିଷ୍ୟତ ଆଉ ଲୋକଙ୍କୁ ଏମ୍ପାୱାର କରିବାର ଯେଉଁ ରାଜନୀତି ସେ ଖାଲି ରହିଛି।